ନମସ୍କାର ଗୁଡ଼୍ ଇଭିନିଂ ଏଭ୍ରିୱାନ୍ ମୁଁ ଆର୍ଆ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ତ ଚାଲନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା ତେବେ ଭାରତରେ ଆଗାମୀ ବର୍ଷରେ ଏତିକି ହାରରେ ବଢ଼ିବ ଦରମା ଜାଣନ୍ତୁ କ'ଣ କହୁଛି ସର୍ଭେ ତେବେ କରୋନା ମହାମାରୀ ଏବଂ ରୁଷ ୟୁକ୍ରେନ୍ ମଧ୍ୟରେ ଜାରି ରହିଥିବା ଯୁଦ୍ଧ ପ୍ରଭାବରେ ବିଶ୍ୱ ବଜାରରେ ଅହେତୁକ ଭାବରେ ନିତ୍ୟ ବ୍ୟବହାର୍ୟ ଜିନିଷର ଦରଦାମ ଆକାଶଛୁଆଁ ହୋଇ ରହିଅଛି ଏହାରି ମଧ୍ୟରେ ଏକ ସଦ୍ୟତମ ସର୍ଭେରୁ ଜଣାପଡ଼ିଅଛି ଯେ ଦୁଇହଜାର ତେଇଶ ବର୍ଷର ଦ୍ୱିତୀୟାର୍ଦ୍ଧରେ ବିଶ୍ୱରୁ ପ୍ରାୟ ସଇଁତିରିଶ ପରସେଣ୍ଟ ଦେଶ ଦରମା ବୃଦ୍ଧି କରିବେ ବୋଲି ଆଶା ମଧ୍ୟ କରାଯାଉଅଛି ତେବେ କୋଫର୍ସ କନସଲଟାନ୍ସ ଇସିଆ ଇଣ୍ଟରନ୍ୟାସନାଲ୍ ଅନୁସାରେ ଜାରି ରହିଥିବା ମୁଦ୍ରାସ୍କିତ ଦ୍ୱାରା ୟୁରୋପୀୟ ଦେଶଗୁଡ଼ିକ ସର୍ବାଧିକ ପ୍ରଭାବିତ ହୋଇଛନ୍ତି ଯେଉଁଠାରେ ମଜୁରୀ ବୃଦ୍ଧି ମୁଦ୍ରାସ୍କିତ ହାରରେ ଏକମାନ୍ୟ ପାଞ୍ଚ ପରସେଣ୍ଟ ବୃଦ୍ଧି ପାଇଅଛି ବର୍ଷ ଦୁଇହଜାର ପରେ ଆରମ୍ଭ ହୋଇଥିବା ସର୍ଭେ ପରଠାରୁ ବ୍ରିଟେନ୍ର କର୍ମଚାରୀମାନେ ସର୍ବାଧିକ କ୍ଷତି ସହିଥିଲେ ବ୍ରିଟେନ୍ରେ ହାରାହାରି ନାମମାତ୍ର ମଜୁରୀ ତିନି ପଏଣ୍ଟ ପାଞ୍ଚ ଏବଂ ତିନି ପଏଣ୍ଟ ପାଞ୍ଚ ପରସେଣ୍ଟ ବୃଦ୍ଧି ସତ୍ତ୍ୱେ ମୁଦ୍ରାସ୍କିତ ନଅ ପଏଣ୍ଟ ଏକ ପରସେଣ୍ଟର ପ୍ରକୃତ ମଜୁରୀ ସ୍ତର ପାଞ୍ଚ ପଏଣ୍ଟ ଛଅ ପରସେଣ୍ଟକୁ ହ୍ରାସ ପାଇଅଛି পৰৱৰ্তী খবৰ সফল পোৰ্টাল লঞ্চ কলে মুখ্যমন্ত্ৰী নবীন পট্টনাছি মানুহৰে মিলিব কৃষি লোন তাৰ চাছীমানক কৃষি কৃষি উদ্যোগ ঋণ আবেদন পাই স্বতন্ত্ৰ পোৰ্টাল লোকাৰপণ কলে মুখ্যমন্ত্ৰী নবীন পট্টনা সফল নামৰ কমন ক্ৰেডিট পোৰ্টাল উন্মোচন মুখ্যমন্ত্ৰী এয়া কৃষি উদ্যোগী ঋণ প্ৰদানৰ এক বৈপ্লৱিক পৰিৱৰ্তন আনিব আৰু কৃষি অৰ্থনীতিক প্ৰোৎসাহ বঢ়িব বুলি কোৱা যাওঁ সফল পোৰ্টালে চাইছ ৰ অধিক বেংক তিনি ଶରୁ ଅଧିକ ପ୍ରକାରର କୃଷି ଋଣ ପାଇଁ ଆବେଦନର ସୁବିଧାଟି ରହିଅଛି ଲୋକସେବା ଭବନରେ ଆୟୋଜିତ ପୋର୍ଟାଲର ଉନ୍ମୋଚନ କାର୍ଯ୍ୟକ୍ରମରେ ଭର୍ଚୁଆଲ୍ ଜରିଆରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ କହିଥିଲେ କି ଗୋଟିଏ ସ୍ଥାନରୁ ଚାଷୀ ଓ କୃଷି ଉଦ୍ୟୋଗଙ୍କୁ ଘରୋଇ ସରକାରୀ ବ୍ୟାଙ୍କରୁ ଋଣ ମଧ୍ୟ ମିଳିପାରିବ କେବଳ ଏତିକି ନୁହେଁ ସଫଳ ପୋର୍ଟାଲରେ ରହିଛି କୃଷକ ଓଡ଼ିଶା ଡାଟାବେସ୍ ଏବଂ ସତୁରିରୁ ଅଧିକ ମଡେଲ ପ୍ରକଳ୍ପର ରିପୋର୍ଟ ଏହି ଉଭୟ କୃଷକ ଏବଂ ବ୍ୟାଙ୍କକୁ ଯଥେଷ୍ଟ ଲାଭଦାୟକ ଋଣ ଆବେଦନ ପ୍ରକ୍ରିୟାକୁ ସହଜ କରିବ ଏହି ପୋର୍ଟାଲ କୃଷକମାନଙ୍କୁ ଋଣ ଆବେଦନର ପ୍ରତ୍ୟେକ ପର୍ଯ୍ୟାୟରେ ରିଅଲ୍ ଟାଇମ୍ ବିଜ୍ଞପ୍ତି ପାଇଁ ସୂଚନା ଅସମାନତା ହ୍ରାସ କରିବ ବୋଲି ସେ ନିଶ୍ଚିତ କରିଅଛନ୍ତି ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ ଆମ ଚ୍ୟାନେଲରେ ଏକ ଲକ୍ଷ ସବସ୍କ୍ରାଇବର ହେବା ପାଇଁ ଆଉ ମାତ୍ର ଏକ ହଜାର ସବସ୍କ୍ରାଇବର ବାକି ଅଛନ୍ତି ସେ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ ଏବେ ହିଁ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ପରବର୍ତ୍ତୀ ଖବର ସାବଧାନ ହୋଇଯାନ୍ତୁ ଆସୁଛି କରୋନାର ଆଉ ଏକ ଭୟଙ୍କର ଭାରିଏଣ୍ଟ ତେବେ କରୋନା ମହାମାରୀ ବିଶ୍ୱ ଏତେ ଶୀଘ୍ର ଏଥିରୁ ମୁକ୍ତି ପାଇବ ନାହିଁ ଅନେକ ଥର ଅନେକ ରିପୋର୍ଟରେ କରୋନାର ପ୍ରକାରର ଏକ ସବ୍ ଭାରିଏଣ୍ଟ ବିଷୟରେ ଦାବି କରାଯାଇଅଛି ସାମ୍ପ୍ରତିକ ପରିସ୍ଥିତିର ଅମିକ୍ରୋନ୍ ଉପପ୍ରକାର ସମଗ୍ର ବିଶ୍ୱରେ ଦ୍ରୁତ ଗତିରେ ବ୍ୟାପୁଅଛି ଏହି ସମୟରେ ୱାଶିଂଟନ୍ର ବିଶ୍ୱବିଦ୍ୟାଳୟର ଏକ ବିଶ୍ଳେଷଣରେ କହିଅଛି ଯେ କୋଭିଡ୍ ସଂକ୍ରମଣ ପାଇଁ ଦୈନିକ ସଂଖ୍ୟା ଫେବୃୟାରୀ ସୁଦ୍ଧା ଧୀରେ ଧୀରେ ପ୍ରାୟ ଅଠର ପଏଣ୍ଟ ସାତ ନିୟୁତ ବୃଦ୍ଧି କରିବ ବୋଲି ଆକଳନ କରାଯାଏ

ଇନ୍ଷ୍ଟିଚ୍ୟୁଟ୍ ଫର୍ ହେଲ୍ଥ ମେଟ୍ରିକ୍ସ ଆଣ୍ଡ ଏଭୁଲେସନ୍ ଆଇଏମ୍ଏଚ୍ଇ ମଧ୍ୟ କହିଅଛି ଯେ ମାମଲା ବୃଦ୍ଧି ହେତୁ ମୃତ୍ୟୁ ମଧ୍ୟ ବଢ଼ିବ ନାହିଁ ଜର୍ମାନୀର ଶୀଘ୍ର ବୃଦ୍ଧି ସଂକ୍ରମଣ ମାମଲା ଏହି ରିପୋର୍ଟରେ ଆକଳନ କରାଯାଇଅଛି ଯେ ଆସନ୍ତା ଫେବୃୟାରୀରେ ବିଶ୍ୱର ଦୈନିକ ମୃତ୍ୟୁ ସଂଖ୍ୟା ହାରାହାରି ଦୁଇହଜାର ସାତଶହ ଅଠଚାଳିଶ ରହିଅଛି পরবর্তী খবর এল ও সি রত্তেজনা মধ্যে চৌদ্দ হাজার ফুট উপরে যুদ্ধা কে ভারত ও আমেরিকা সে ভারত ও চাইনা বেশ কিছুদিন হব তু তু মে মে লাগি রীমার উভয় দেশের সে বহুবার সামনা সামনি হয়েংসা বি দেখাছি সীমায় সবুড়ে চাইনার সে আগ্রেসিভ মুড নজর আসি এর জবাববি ভারতীয় সে পক্ষ দিয়ে যাই এবার এমিটি খবর সামনা আসি যা দেখি চাইনা ঘাবরাই যত অনুযায়ী অক্টোবর

ପରବର୍ତ୍ତୀ ଖବର ବଦଳିବ ବୃନ୍ଦାବନର ବାଙ୍କେ ବିହାରୀ ମନ୍ଦିରର ସମୟ ବନ୍ଦ ହେବ କେଦାରନାଥ ସମେତ କିଛି ତୀର୍ଥସ୍ଥଳର ଦର୍ଶନ ତେବେ ଧାର୍ମିକ ସ୍ଥଳ ଯାତ୍ରା କରୁଥିବା ତୀର୍ଥଯାତ୍ରୀଙ୍କ ପାଇଁ ଏକ ବଡ଼ ଖବର ଯାହା ଭକ୍ତମାନେ ଜାଣି ରଖିବା ଜରୁରୀ ଅଟେ ତେବେ ଗୁରୁବାରଠାରୁ ବୃନ୍ଦାବନର ବାଙ୍କେ ବିହାରୀ ମନ୍ଦିର ସମୟରେ ପରିବର୍ତ୍ତନଟି କରାଯାଇଅଛି ମନ୍ଦିରର ପ୍ରବନ୍ଧକ ମୁନୀଷ ଶର୍ମା କହିଛନ୍ତି ଏବେ ରାଜଭୋଗ ସେବା ପାଇଁ ମନ୍ଦିର ଦିନ ଗୋଟାଏରେ ବନ୍ଦ କରାଯିବ ସକାଳ ପାଳିରେ ମନ୍ଦିର ସକାଳ ଆଠଟା ପଇଁଚାଳିଶରେ ଖୋଲିବ ଓ ଅପରାହ୍ନ ଗୋଟାରେ ବନ୍ଦ ହେବ ମନ୍ଦିରରେ ଠାକୁରଙ୍କ ଭୋଗ ପାଇଁ କିଛି ସମୟର ଅନ୍ତରାଳ ପରେ ସନ୍ଧ୍ୟା ଚାରିଟା ତିରିଶରୁ ଆଠଟା ତିରିଶ ପର୍ଯ୍ୟନ୍ତ ଖୋଲା ରହିବ ଅନ୍ୟପଟେ କେଦାରନାଥ ଦର୍ଶନ ଗୁରୁବାର ଠାରୁ ବନ୍ଦ ରହିବ ସକାଳ ଆଠଟା ତିରିଶରେ ବୈଦିକ ମନ୍ତ୍ର ଚରଣ ପରେ ମନ୍ଦିର କବାଟ ବନ୍ଦ କରିଦିଆଯିବ ତେବେ ଆଜିଠାରୁ ଯମୁନେତ୍ରୀ ଦର୍ଶନ ବି ବନ୍ଦ କରିଦିଆଯିବ ସବୁଠାରୁ ଶେଷରେ ଉଣେଇଶ ନଭେମ୍ବର ବଦ୍ରିନାଥ ଧାମକୁ ବନ୍ଦ କରିଦିଆଯିବ ଚାରିଧାମର ଯାତ୍ରା ଶେଷକୁ ନେଇ ଦଶହରରେ କବାଟ ବନ୍ଦ କରିବା ତିଥି ଗସ୍ତ কৰাাইপি মুহূৰ্ত তিথি অনুযায়ী তিথি সময় ধাৰ্য কৰাৰ পৰম্পৰাটি ৰ পৰৱৰ্তী খবৰ আৰম্ভ হ'ব ৰিং ৰং কাম পূৰ্ বিভাগ খৰচ কৰ্তৰি পইণ্ট বত্ৰিশ কোটি টকা তেবে ৰাজধানীৰে দেখা যাওক অচম্বাড় ভিড কোনো নিয়ন্ত্ৰণ কৰিব যায় কৰিব বি পক্ষ ৰাজধানীক বল কৰি আঠ বৰ্ষ যোজনা কৰিং ৰং প্ৰকল্পকু কাম খুব শীঘ্ৰ আৰম্ভ হ'ব যাওঁ প্ৰথমে তমাণ্ডো ছকৰু পাইকৰাপুৰ পৰ্যন্ত ষাঠি মিটৰ অসাৰ ৰাস্তা নিৰ্মান হ'ব এতিপে বিড জমিদেৱ পূৰ্ণ বিভাগ ৰাস্তা নিৰ্মান কৰ ଚଳିତ ଆର୍ଥିକ ବର୍ଷରୁ ଏହି ରିଙ୍ଗ ରୋଡିଂ କାମଟି ଆରମ୍ଭ କରାଯିବ ଏହି ପ୍ରକଳ୍ପ ପାଇଁ ପୂର୍ତ୍ତ ବିଭାଗ ବତିଶ ଲକ୍ଷ ଖର୍ଚ୍ଚ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଏବେ କ୍ୟାପିଟାଲ ରୋଡ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ସିଆର୍ଡି ପିଏ ରେ ସାତ କୋଟି ଚଉଦ ଲକ୍ଷ ଟଙ୍କାର ବଜେଟ୍ ମିଳିଅଛି ପୂର୍ତ୍ତ ବିଭାଗରୁ ମିଳିଥିବା ସୂଚନା ଅନୁଯାୟୀ ଏହି ରିଙ୍ଗ ରୋଡିଂ ପ୍ରକଳ୍ପ ପ୍ରାୟ ଚଉଷଠି କିଲୋମିଟର ହେବାକୁ ଥିବାବେଳେ ଏବେ ତମାଣ୍ଡ ଚକରୁ ପାଇକରାପୁର ପର୍ଯ୍ୟନ୍ତ କାମଟି ଆରମ୍ଭ କରିବାକୁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିଅଛି ପ୍ରାୟ ପାଞ୍ଚ କିଲୋମିଟର ଚାରିଶହ ଶହ ପଚାଶ ମିଟର ରାସ୍ତା ନିର୍ମାଣ ହେବ ଏହି ଅଞ୍ଚଳରେ ବିଡିଓ ଟାଉନ୍ ପ୍ଲାନିଂ ଟିପି ସ୍କିମ୍ରେ ରିଙ୍ଗ ରୋଡିଂ ପାଇଁ ଜମି ଅଧିଗ୍ରହଣ କରିଥିବାରୁ ଜମିର ସମସ୍ୟା ନାହିଁ କିନ୍ତୁ ଆମେ ରାସ୍ତା ନିର୍ମାଣ ପାଇଁ ଯେଉଁ ନକ୍ସା ପ୍ରସ୍ତୁତ କରିଅଛୁ ତାକୁ ଅନୁମୋଦନ କରିବାକୁ ବିଡ଼ିଓ ପ୍ଲାନିଂ ମେମ୍ବର ନିକଟଙ୍କୁ ପଠାଇଅଛୁ ପରବର୍ତ୍ତୀ ଖବର ରାସନ କାର୍ଡ଼ଧାରୀଙ୍କୁ ଉପହାର ଦେଲେ ମହାରାଷ୍ଟ୍ର ସରକାର ତେବେ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବଡ଼ ଖବର ଯଦି ଆପଣ ମଧ୍ୟ ରାସନ କାର୍ଡ଼ ଧାରକ ତେବେ ଆପଣମାନଙ୍କ ପାଇଁ ଏକ ବହୁତ ଭଲ ଖବର ରହିଅଛି ସମ୍ପ୍ରତି କେନ୍ଦ୍ର ସରକାର ମାଗଣା ରାସନ ଯୋଜନାକୁ ଡିସେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ଏହାପରେ ରାଜ୍ୟ ସରକାର କାର୍ଡ଼ଧାରୀଙ୍କ ପାଇଁ ମଧ୍ୟ ଘୋଷଣା କରୁଛନ୍ତି ଏହି କ୍ରମରେ ବର୍ତ୍ତମାନ ଚିନିର ମୂଲ୍ୟ ହ୍ରାସ କରିବାକୁ ସରକାର ଏକ ବଡ଼ ନିଷ୍ପତ୍ତି ନେଇଅଛନ୍ତି କେବଳ ଏତିକି ନୁହେଁ ଆପଣ ଶହେ ଟଙ୍କା ପାଇଁ ଗ୍ରୋସରୀ ସାମଗ୍ରୀ ପାଇବେ ମୁଦ୍ରାସ୍କିତ ବୃଦ୍ଧିକୁ ଦୃଷ୍ଟିରେ ରଖି ସରକାର ଚିନିର ମୂଲ୍ୟ ଚାଷ କରିବାକୁ ଘୋଷଣା କରିଛନ୍ତି ଏହାପରେ ଆପଣଙ୍କୁ ଚିନି ପାଇଁ କିଲୋଗ୍ରାମ୍ ପାଇଁ ମାତ୍ର କୋଡ଼ିଏ ଟଙ୍କା ଦେବାକୁ ପଡ଼ିବ ଅନ୍ତତଃ କାର୍ଡ଼ଧାରୀମାନେ ସରକାରଙ୍କର ଏହି ଘୋଷଣାର ଲାଭ ପାଇବେ ସରକାରଙ୍କର ଏହି ଘୋଷଣା ସହିତ କାର୍ଡ଼ଧାରୀଙ୍କ ମଧ୍ୟରେ ମୁଦ୍ରାସ୍ଫିତ ବୃଦ୍ଧି ପାଇବାରେ ଆରାମ ମିଳିଅଛି পরবর্তী খবর ডাটি বম বাহানার উপরে পরমাণু আক্রমণ করি রুষ চেতাই দে রক্ষা মন্ত্রী তে ইউক্রেনে জারি যুদ্ধ যুদ্ধের পরমাণু আক্রমণের আশঙ্কা লাগি বড়ি ডাটি বম বাহানার সেনা ইউক্রেন উপরে পরমাণু বোমা আক্রমণ করপার বলে কুযুছি রুশ দাবি করেছে যে ইউক্রে এখন রেডিও আকটিভ উপকরণ অর্থাৎ ডাটি বোম মাধ্যমে উত্তেজিত করা চেষ্টা করছেন রুষ এমধ্য দাবি করেছে যে ইউক্রে এভি বোম সাহায্যে উচ্ছেদিত করা চেষ্টা କରୁଛି ଯାହା ପରମାଣୁ କ୍ଷମତା ଥାଇପାରେ ତେବେ ଏଭଳି ସ୍ଥିତିରେ ରୁଷର ରକ୍ଷାମନ୍ତ୍ରୀ ସର୍ଗେଇ ସଗୁଏ ଭାରତ ପ୍ରତିରକ୍ଷା ରାଜନାଥ ସିଂ ସହିତ ଏ ସଂକ୍ରାନ୍ତରେ ଫୋନରେ ଆଲୋଚନା କରିଥିଲେ ଏହି ସମୟରେ ୟୁକ୍ରେନ୍ ଦ୍ୱାରା ସମ୍ଭବିତ ଡାଟିବମ୍ ପ୍ରୟୋଗ ବିଷୟରେ ଅବଗତ କରାଇଥିଲେ ଏହାର ଉତ୍ତରରେ ରକ୍ଷାମନ୍ତ୍ରୀ ରାଜନାଥ ସିଂହ ଦୁଇ ଦେଶ ମଧ୍ୟରେ ସଂଘର୍ଷକୁ ଖୁବ୍ ଶୀଘ୍ର ସମାଧାନ ପାଇଁ ତୁରନ୍ତ କୂଟନୈତିକ ସ୍ତରରେ ଆଲୋଚନା ମାଧ୍ୟମରେ ଶେଷ କରିବାକୁ ଭାରତ ପକ୍ଷକୁ ଦୋହରାଇଥିଲେ পরবর্তী খবর রাজ্যের স্বাস্থ্য ভিত্তিভূমি আসব উন্নতি হব নয় ডাক্তারখানা ও স্বাস্থ্য কেন্দ্র তবে দীর্ঘ দুই দশন্ধি ধরে মুখ্যমন্ত্রী নবীন নিজের অন্যান্য নেতৃত্ব দ্বারা রাজ্যের বিভিন্ন উন্নতি আনবেন খাদ্য সুরক্ষা ঠু করে বিপর্যয় পরিচালনা ক্রীড়ার বিকাশ মহিলা সশক্তিকরণ ক্ষেত্রের অগ্রণী হওয়া সহ অন্য মানুষ উদাহরণ পালটি কৃষি বিকাশ এবার সবুজ ଆଗର ଓଡ଼ିଶା ଏହାରି ମଧ୍ୟରେ ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ଆହୁରି ଉନ୍ନତି ଆଣିବା ପାଇଁ ରାଜ୍ୟ ସରକାର ତିନିଶହ ଅଠତିରିଶଟି ନୂଆ ଡାକ୍ତରଖାନା ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ନେଇଅଛନ୍ତି ରାଜ୍ୟ ସରକାରଙ୍କ ଲକ୍ଷ୍ୟ ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ଲୋକଙ୍କୁ ସହଜରେ ସ୍ୱାସ୍ଥ୍ୟ ସେବା ମିଳିବ ଉପାନ୍ତ ଦୁର୍ଗମ ଅଞ୍ଚଳରେ ଥିବା ଅସୁବିଧାକୁ ଦୂର କରିବା ପାଇଁ ରାଜ୍ୟ ସରକାର ବ୍ୟାପକ ପଦକ୍ଷେପ ନେଇଅଛନ୍ତି ଏଥିପାଇଁ ସରକାର ଆଗାମୀ ଦିନରେ ତିନିଶହ ଅଠତିରିଶଟି ଉପଖଣ୍ଡ ଡାକ୍ତରଖାନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସିଏଚ୍ସି ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପିଏଚସି ନିର୍ମାଣ କରିବେ ବୋଲି ଜଣାପଡ଼ିଅଛି ପରବର୍ତ୍ତୀ ଖବର ଚଳିତ ମାସରେ ଦିଲ୍ଲୀରେ ନଅଶହରୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ତେବେ ଚଳିତ ମାସ ଦିଲ୍ଲୀରେ ସର୍ବାଧିକ ନଅଶହ ଅଣଚାଳିଶ ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି ରିପୋର୍ଟ ଅନୁଯାୟୀ ଦିଲ୍ଲୀରେ ଚଳିତ ବର୍ଷ ଚିହ୍ନଟ ହୋଇଥିବା ମୋଟ ଏକ ହଜାର ଆଠଶହ ଛଅସ୍ତରି ଡେଙ୍ଗୁ ରୋଗୀ ମଧ୍ୟରୁ ନିଗମ ଅଧୀନରେ ଥିବା ପ୍ରାୟ ଏକ ହଜାର ଦୁଇଶହ ଅଶୀ ମାମଲା ରେକର୍ଡ଼ କରାଯାଇଅଛି ଏବଂ ଅବଶିଷ୍ଟ ରେଳବାଇ ନୂଆଦିଲ୍ଲୀ ପୌର ପରିଷଦ ଏବଂ ଦିଲ୍ଲୀ କଣ୍ଟେନମେଣ୍ଟ ଭଳି ଅନ୍ୟାନ୍ୟ ସ୍ଥାନରୁ ରେକର୍ଡ଼ କରାଯାଇଅଛି ସେପ୍ଟେମ୍ବର ଛଅଶହ ତେୟାନବେଟି ମାମଲା ରିପୋର୍ଟ ହୋଇଥିଲା ଚଳିତ ବର୍ଷ ଡେଙ୍ଗୁ ଯୋଗୁଁ କାହାରି ମୃତ୍ୟୁ ହୋଇନଥିବା ବେଳେ ଦୁଇହଜାର ଏକୋଇଶରେ ଡେଙ୍ଗୁର ତେଇଶ ଜଣଙ୍କର ମୃତ୍ୟୁ ହୋଇଥିଲା ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର୍ କରିଦେବେ ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି ବନ୍ଦେ ମାତୃମ୍ ଟିକ୍ କେୟାର ପାଏ